ପ୍ରଥମ ଆପରେ ଆପଣ ଆଉ ବିରିୟାନୀ ବାଣ୍ଟିବା ବନ୍ଦ କରିବେ ନା ଆଉ ଥରେ ପୁଣି କେବେ ପ୍ଲାନ୍ କରିଛନ୍ତି ମୋର ପାଖରେ ଅଜସ୍ର ପଇସା ନାହିଁ ଗୋଟେ ମୁଁ ଆଗରୁ ଲେଖିଥିଲି ଯେ ଭାଇ ଭେଜ୍ ବିରିୟାନୀ ଦେବି ଜଣେ କହିଲେ ଯେ ନାଇଁ ଭେଜ୍ ବିରିୟାନୀ ଦେଲେ ସେମାନେ କହିବେ ଯେ ଡରିକିରି ଭେଜ୍ ବିରିୟାନୀ ଖାଇଲେ ଆଇଁଷ ଖାଇବାର ଦମ୍ ନାହିଁ ମୁଁ କହିଲି ଭାଇ ଯାହା ବି ହେଲେ ଆଇଁଷ ଖାଇବାର ଦମ୍ ମୋର ନାହିଁ ସେ ତ କିଛି ହେଲେ ବି ନାହିଁ ଯେତେ ଗୁଣସୂତ୍ର ପ୍ରଭାବ ଯେହେତୁ ହିନ୍ଦୁ ଧର୍ମର ଗୁଣସୂତ୍ର କେବେ ଗ୍ରହଣ କରିପାରିବ ନାହିଁ ଆମିଷ ନାହିଁ ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ସମ୍ପ୍ରଦାୟର ବନ୍ୟ ସମ୍ପ୍ରଗ୍ରସ୍ତ ସେମାନେ ଆଇଁଷ ଖାଇଦେବେ ମୁଁ ଆଉ ଏ ବିଷୟରେ କିଛି କହିବି ଧର୍ମର ଜନ୍ମ ହେଇକିରି ତେଣୁ ଯେହେତୁ ଭାଇ ହିନ୍ଦୁ ଧର୍ମର ଗୁଣସୂତ୍ର ଗୁଣସୂତ୍ର ଗ୍ରହଣ କରିପାରିଲା ନାହିଁ ଆମିଷ ଅନ୍ୟ ଯେଉଁମାନେ ହିନ୍ଦୁ ଧର୍ମ ଗୁଣସୂତ୍ରରେ ମିଶ୍ରଣ ହେଲା ମା ହିନ୍ଦୁ ମିଶ୍ରଣ ହେଇଥିବେ ଯେଉଁଟା କି ଔରଙ୍ଗଜେବର ଚତୁର୍ଥ ନିୟମ ଅନୁସାରେ ହେଲା ତେଣୁ ସେମାନେ ଆଇଁଷ ଖାଇ ଦେଇକିରି ପାଲା କେତେ କଣ କହୁଛନ୍ତି ରଥ ବାବୁ ଇଏ କଣ ଏମିତି ଭୟଙ୍କର କଥା କହିଲେ ନୋ କମେଣ୍ଟ ତାହେଲେ ଆପଣଙ୍କର ଆମେ ଯାହା ବିଚାରଧାରା ଏ ବିଷୟରେ ଭାଇ ଶାନ୍ତି ନା ଶାନ୍ତି ନା ଗୋଟେ ରାକ୍ଷସ ଟାଇଟଲ ଉଦ୍ଧାର ପାଇଁ ଗୋଟେ କମ୍ ଶାନ୍ତି ବହୁତ ଶାନ୍ତି ଦୁଇ ଦିନ ହେଲା ମୁଁ ରାକ୍ଷସ ହେଇଯାଇଥିଲି ତା ଆଗରୁ ମନୋବିଜ୍ଞାନୀ ହିସାବରେ ବହୁତ ଲୋକଙ୍କ ମୁହଁରେ ହସ ଦେବାକୁ ଚେଷ୍ଟା କରିଛି ଗାଳି ଦେଲେଣି ଆପଣ କଣ କହିବେ ଭାଇ ଯାହା କହିଲେ ଉଦ୍ଧାର କରିଦେଲେ ପୁରା ଧାର ଉଦ୍ଧାର ସବୁ ହେଇଗଲା।